ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ଗଉଡ଼ ଲୋ ଘେନି ନୂଆ ସଜବାଜ। ମୁଁ ପଦ୍ମଶ୍ରୀ ପ୍ରଭାକର ମହାରଣା। ଏ ଯେଉଁ ରଜ ମହୋତ୍ସବ ପାଇଁ ଆଜି ପ୍ରେସ୍ ମିଟ୍ ଡକା ହେଇଛି, କିନ୍ତୁ ଆ ଭିତରେ ଗୋଟେ ଶ୍ରଦ୍ଧା ଏବଂ ସ୍ନେହ ରହିଛି। ଏଇ ଯେଉଁ ପୂର୍ବରୁ ରଜ ମହୋତ୍ସବ କରାଯିବ, ତା ପାଇଁ ଏ ବ୍ୟବସ୍ଥା। ଗତ ବର୍ଷ ଏଇ ଯେଉଁ ସଂସ୍ଥା, ଏଇ ଯେଉଁ ଲୋକମାନେ, ଏଇ ଯେଉଁ କଥା ଆରମ୍ଭ ହୋଇଥିଲା, 2 ଦିନରେ ରାତାରାତି କରିକି ଯେଉଁ ଭଳିଆ କରିଥିଲେ, ଏମିତି କେହି କହିପାରିବେନି। ତାଙ୍କୁ ଆମେ ବହୁତ ଧନ୍ୟବାଦ ଦେଇଥିଲୁ। ଏ ବର୍ଷ କିନ୍ତୁ ପୂର୍ବରୁ ସେ ଯେଉଁ ଭଳିଆ ବ୍ୟବସ୍ଥା କରୁଛନ୍ତି ଆଉ 4 ଦିନ ପାଇଁ କରୁଛନ୍ତି, କୌଣସି ଏ ଅଞ୍ଚଳର ଲୋକମାନେ ପିଠାପଣା ବି ଘରେ କରିବା ଦରକାର ନାହିଁ, ଚାଷ ଖେଳିବା ଘରେ ଦରକାର ନାହିଁ। ସବୁ ଏଇଠି ବ୍ୟବସ୍ଥା ହେଉଛି। ସମସ୍ତେ ଏଠିକି ଆସିପାରିବେ, ସମସ୍ତେ ଦେଖିପାରିବେ, ଖାଇପାରିବେ, ଶୁଣିପାରିବେ, ରଜ ମଉଜ କରିପାରିବେ, ଘରକୁ ଯାଇପାରିବେ। କେବଳ ଖାଲି ଘରେ ଯାଇକି ବିଶ୍ରାମ କରିବା କଥା। ଜୟ ଜଗନ୍ନାଥ। ବଡ଼ଜେନା, ନୂଆଗାଁ ଗ୍ରାମୀଣ ବିକାଶ ମଞ୍ଚର ସମ୍ପାଦକ। ବାବୁ, ଏଇ ରଜ ମହୋତ୍ସବ ଆପଣଙ୍କ ଗାଁରେ ପାଳନ କରୁଛନ୍ତି ଖୁବ୍ ଧୁମଧାମରେ। ଆଜି ଯେଉଁ ପ୍ରେସ୍ ମିଟ୍ ଡାକିବାର କ'ଣ ମୁଖ୍ୟ ଉଦ୍ଦେଶ୍ୟ? ଆଜ୍ଞା ଦେଖନ୍ତୁ, ସମସ୍ତେ ରଜ କରୁଛନ୍ତି, ଏଇଟା ହେଉଛି ରଜ ମହୋତ୍ସବ। ଆମେ ଗଲା ବର୍ଷ ରଜ କରିଥିଲୁ, କିନ୍ତୁ ଆମେମାନେ ଚିନ୍ତା କଲୁ ରଜ ହେଉଛି ଝିଅମାନଙ୍କର, ମହିଳାମାନଙ୍କର। କିନ୍ତୁ ଏଇ ଯେଉଁ ଦେଖୁଛନ୍ତି, ଯେଉଁ ଏକରୁ ଏକାଧିକ, ଏଇମାନଙ୍କର ବଳ ଆମମାନଙ୍କୁ ଦୁଇ ଗୁଣ କରିଦେଇଛି। ଆମେମାନେ ଚେଷ୍ଟା କଲୁ ରଜଟାକୁ ମହୋତ୍ସବ କରିବୁ। ମହୋତ୍ସବଟା ଏମିତି ଭାବରେ ହେବ ଯେଉଁଟାକି ଓଡ଼ିଶାରେ ଏକ ନମ୍ବର ହେବ। ଲୋକ ମନେ ରଖିବେ, ନୂଆ ଗାଁରେ ଗୋଟେ ଗ୍ରାମୀଣ ବିକାଶ ମଞ୍ଚ ରଜ ମହୋତ୍ସବ କରୁଛି, ଗୋଟେ ନିଆରା ମହୋତ୍ସବ କରୁଛି, ଯେଉଁଟାକି 8 ବର୍ଷରୁ 45 ବର୍ଷ କି 50 ବର୍ଷ ମହିଳାମାନଙ୍କ ଭିତରେ ଯେଉଁ ରହିଯାଇଛି ସବୁ, ସେସବୁକୁ ମାନେ ଆର୍ଟଠୁ ଧରିକି ନେଇକି ବିଭିନ୍ନ ପ୍ରକାର ପୁଚି ଟୁ ଶଙ୍ଖ, ହୁଳହୁଳି, ବିଭିନ୍ନ ପ୍ରକାର ତାଙ୍କର ଯେଉଁ ଅଛି, ତାକୁ ଆମେ ପୁରସ୍କୃତ କରିବୁ। ଆଉ ଆପଣମାନଙ୍କୁ ଡାକିବାର ମୂଳ କାରଣ ହେଉଛି, ଏଇ ଯେଉଁ ଜିନିଷଟା ହେଉଛି ବାହାରେ ପ୍ରସାର କରିବା ପାଇଁ। ଆପଣମାନେ ଜାଣନ୍ତୁ, ନୂଆ ଗାଁରେ ଗୋଟେ ଏ ଟାଇପ୍ର ଭିନ୍ନତମ ମାନର ଜିନିଷ ରଜ ମହୋତ୍ସବ ହେଇପାରୁଛି ନିଆରା ଭାବରେ। ଏଇଟା ଆପଣମାନେ ଲୋକମାନଙ୍କୁ ପହଞ୍ଚାନ୍ତୁ, ବହୁ ସଂଖ୍ୟାରେ ଲୋକ ଯୋଗ ଦିଅନ୍ତୁ। ଏଇଟା ସେଥିପାଇଁ ଆମେ କରୁଛୁ। ମୁଁ ପ୍ରସମିତା ମହାନ୍ତି, ନୂଆଗାଁ ଗ୍ରାମୀଣ ବିକାଶ ମଞ୍ଚର ଜଣେ ସଦସ୍ୟ। ସବୁଠୁ ଖୁସିର କଥା ହେଉଛି, ଆମେ ଆମର ନିଜ ଏରିଆରେ ଗୋଟେ ଏତେ ବଡ଼ ଧରଣର ରଜ ମହୋତ୍ସବ କରୁଛୁ। ଏଥିରେ 10,000ରୁ ଉର୍ଦ୍ଧ୍ୱ ଲୋକର ସମାଗମ ହେବ ବୋଲି ଆମେ ଆଶା ମଧ୍ୟ ରଖିଛୁ। ତା ଭିତରେ ଛୋଟ ପିଲାଠୁ ଆରମ୍ଭ କରି 25 ବର୍ଷ ପିଲା ପର୍ଯ୍ୟନ୍ତ ସମସ୍ତ ପ୍ରତିଯୋଗିତାରେ ମଧ୍ୟ ଭାଗ ନେଇପାରିବେ। ସ୍ତ୍ରୀ ଲୋକମାନେ ଯେଉଁ ଆଜି ଘର ଭିତରେ ବସିକି ରହିଛନ୍ତି, ସେମାନଙ୍କ ଦ୍ୱାରା ମେହେନ୍ଦି ହେଉ, ଆପଣଙ୍କର ର୍ୟାମ୍ପ ଶୋ ହେଉ, ସେମାନେ ବାହାରକୁ ବାହାରି ପ୍ରତିଯୋଗିତାରେ ଭାଗ ନିଅନ୍ତୁ, ସେମାନେ କିଛି ପୁରସ୍କୃତ ହୁଅନ୍ତୁ। ଆମର ମୂଳ ଲକ୍ଷ୍ୟ ସ୍ତ୍ରୀ ଲୋକମାନେ ମଧ୍ୟ ବାହାରକୁ ଆସିବା ପାଇଁ। ଆଉ ଦ୍ୱିତୀୟତଃ ମୁଁ ଏତିକି କହିବି ଯେ ରଜ ମହୋତ୍ସବ ଭାଇଚାରାର ମହୋତ୍ସବ। ରଜ ମହୋତ୍ସବ ହେଉଛି ଏକ ଗଣପର୍ବ। ଏଠି ସମସ୍ତେ ସମାନ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକ। ସେହିପରି ରଜ ମହୋତ୍ସବରେ ଆମେ ସମସ୍ତେ ଏକ ହେଇ, କେବଳ ନୂଆ ଗାଁ ନୁହେଁ, ନୂଆ ଗାଁରେ ଯେତିକି କଲୋନୀ ଆମର ଏପଟେ ରହିଛି, ବିଶାଲ ସିଟି, ଅପସନା ଗାର୍ଡ଼େନ୍, ମାରୁତି ନଗର, ବିଜୟ ବିହାର, ନୂଆ ଗାଁ, ସମସ୍ତେ ମିଶିକି ଆମେ ଏଇଟା ଆରମ୍ଭ କରିଥିଲୁ ଗତ ବର୍ଷ। ଏ ବର୍ଷ ବହୁତ ଧୁମଧାମରେ କରିବା ପାଇଁ ମନସ୍ଥ କରିଛୁ। ଆଉ ସେଥିପାଇଁ ମଧ୍ୟ ଏ ପ୍ରେସ୍ ମିଟ୍ର ମୁଖ୍ୟ ଜିନିଷ ହେଉଛି, ଆପଣମାନେ ୟାକୁ ବାହାର ଲୋକ ମଧ୍ୟ ଜାଣିଲେ ମଧ୍ୟ ଏଇ ଯେଉଁ 4 ଦିନ ଧରି ଉତ୍ସବ ହେବ, ଏଥିରେ ସେମାନେ ମଧ୍ୟ ଭାଗ ନେଇପାରିବେ, ଯୋଗ ଦେଇପାରିବେ। ଧନ୍ୟବାଦ।